ଦେଖନ୍ତୁ, ବର୍ତ୍ତମାନ କାଲି ଯେପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଆଜି ମଧ୍ୟ ଆମର ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଳିଆ ସ୍ଥିତିକୁ ଆସିଥିଲା ଏହି ହାଟ ପରିସର ମଧ୍ୟରେ, ତେଣୁ ଆମେ ଡିସାଇଡ଼ କରିଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହାଟ କୌଣସି ପ୍ରକାର ହେବ ନାହିଁ, ଏଠି ସ୍ଥଗିତ ରହିବ ଏବଂ ପଛରେ ଆମେ ନିଷ୍ପତ୍ତି ନେବୁ। ଆମେ କିଛି ଆମେ ଚାହୁଁଛୁ ଯେ ଏଠୁ କ୍ରାଉଡ଼ ଡିସପର୍ସ ହୋଇଯାଆନ୍ତୁ ଏବଂ ସମସ୍ତେ ମଧ୍ୟ ରାଜି ହୋଇଛନ୍ତି ଉଭୟ ପାର୍ଟି ଯେ ଡିସପର୍ସ ହୋଇଯିବେ, ତେଣୁ ବର୍ତ୍ତମାନ ସିଚୁଏସନ୍କୁ ଦେଖିକି ଆମେ ପୁଣି ପରେ ନିଷ୍ପତ୍ତି ନେବୁ। ଯଦି 163 ଲାଗିବାର ଥିବ ଲଗାଇବାର ଥିବ, ନିଷ୍ପତ୍ତି ଯାହା ନିଆଯିବ ସମସ୍ତଙ୍କୁ ନେଇକରି ନିଷ୍ପତ୍ତି ନିଆଯିବ। ପରମିଶନ୍ଟା ତାଙ୍କର ନେଇଥିଲେ ସେମାନେ, ବଟ୍ କିନ୍ତୁ ଯେହେତୁ ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ତେଣୁ ବର୍ତ୍ତମାନ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ସ୍ଥଗିତ ରହିଲା ଏବଂ ପଛରେ ଆମେ ସବୁ ପାର୍ଟିକୁ ଡାକି ନିଷ୍ପତ୍ତି ନେଲା ପରେ ଯାହା ହେବ। ସାର୍, ମନ୍ଦିର ପୁରା ଆମର ଯାହା ବି ଆମ ପ୍ରଶାସନିକ ଦୃଷ୍ଟିରୁ ଯେଉଁଟା ବି ସେମାନେ ଆପ୍ଲିକେସନ୍ କରିଥିଲେ ସେଇ ହିସାବରେ ନିଷ୍ପତ୍ତି ନେଇଥିଲେ, ବଟ୍ ବର୍ତ୍ତମାନ ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ରହିଲା, ପଛରେ ଆମେ କନଷ୍ଟାଣ୍ଟଲି ରିଭ୍ୟୁ କରୁଛୁ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ରିଭ୍ୟୁ ହେଉଛି ତାକୁ ଏବଂ ତାକୁ ମଧ୍ୟ ଦ୍ରୁତ ଗତିରେ ଚଲାଇବା ପାଇଁ ଆମେ ସତତ ଚେଷ୍ଟିତ ଅଛୁ।